ରଞ୍ଜନ ବାବୁ, ଆଳତୀ ପ୍ରସ୍ତୁତ ହେଇଗଲା, ଏବେ ଆଳତୀ କରିବା। ଦାଦା ଦାଦା, ମୁଁ କ'ଣ କହୁଥିଲି କି, ଉର୍ବି ମ୍ୟାଡ଼ାମ ଆଉ ମୁଁ ବିସର୍ଜନ ଆଳତୀ କରିବାକୁ ଚାହୁଁଛୁ। ତାହା ହେଇପାରିବିନି ମିଠୁ, ବିସର୍ଜନ ଆଳତୀ କରିବା ପାଇଁ ସେ ମନ କରିଛନ୍ତି, ଆଉ ଏମିତି ଦେଖିବାରେ ବି ତାଙ୍କର ବି ଅଧିକାର ଅଛି। ନିଶ୍ଚୟ ଅଧିକାର ଅଛି ଉର୍ବିର, ତତେ ଉର୍ବିକୁ କେହି ଆଳତୀ କରିବାକୁ ଅଟକେଇ ନାହାନ୍ତି ତ। ହେଲେ ମିଠୁ ବେଟା, ଗଣେଶଙ୍କୁ ଏ ଘରକୁ ଆଣିବା ପାଇଁ ଆଉ ଗଣେଶ ପୂଜା କରିବା ପାଇଁ ଇତି ହିଁ କହିଥିଲା। ବେଟା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ମୋ ବୋଉ ଆଉ ମୋ ଭିତରେ ଗୋଟେ ନୂଆ ସମ୍ପର୍କ ତିଆରି ହେଇଛି। ଇତିଶ୍ରୀ ଏ ଘରର ବୋହୂ ଥିଲା, କିନ୍ତୁ କେବେ ବି ମୁଁ ତାକୁ ମୋ ବୋଉ ଭାଗରେ ସ୍ୱୀକାର କରିନଥିଲି। ଯାହା ଆଜି କରିଛେ ଏଇଟା ବହୁତ ଆଗରୁ ହେଇଯିବାର ଥିଲା। ମିଠୁ, ଆଜିର ଏ ଖୁସିର ମୁହୂର୍ତ୍ତରେ ମୁଁ ଚାହୁଁଛି କି ଶ୍ରୀ ଗଣେଶଙ୍କ ଆରତୀ ଇତି କରୁ। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।